ନାଇଁ ନାଇଁ କଣ ଖୋଜୁଛୁ? ଝିଅଟା ବ୍ଲାଉଜ ପିନ୍ଧିଥିଲା ମୁଁ ତାକୁ ଖୋଜୁଛି ପାଉନାହିଁ। ସେଟା ରବିବାର ମଝି ପେପର ବାହାରେ। ଆଜି କି ବାର କି? ଆଜି ବୁଧବାର। ମୁଁ ଟିକେ ପଡିବ କଥା ମେରି ତାର ଫଳିଲା 50 କିଲୋର ବାଇଗଣ। କୋଉ ଚୁଲିରେ ପୋଡିବେ? କଣ ଖୋଜିବେ? ଏ ଯୋଉ 4 କୋଣିଆ ଘର ଭିତରେ ଚାକିରି ବାହାରେ କାହିଁ ବାହାରିନି କି? ତୁ କଣ ଚାକିରି କରିବୁ କି? ନା ତୁ ଜାଣିନୁ କି? ନା ଭାଇ କଣ ଏଇ ସେଟା ବା ଗଭର୍ଣ୍ଣମେଣ୍ଟ ଚାକିରି କନେ ବୁଢାକୁ ସୁନ୍ଦରିଆ ଟୋକି ମିଳିବେ। ମିଳିଗଲା ଚାକିରି। ଏଇଟା 4 କୋଣିଆ ଘର ଭିତରେ ଅଛି ମାନେ ଏଇଟା ଚାକିରି। ବେ ବିଟି 36 ଏଟା କି ଚାକିରି ରେ? ବିରେ ଭୁବନେଶ୍ୱର ଟିରେ ତାଳଚେର 36ଟା ଚାକିରି ଏକ୍ଜାମ ଚାଲୁ କରିବା। ନାଇଁ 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 ଏଟା ଗୋଟେ କି ଭିଟାମିନ ଭର୍ତ୍ତିକା ହେଇଥିବ। ଏ ନା ବିରେ ଜେଡ ବେ। ହଁ ଏଟା ସେଇ ବଟିକା ଚେର ମାନେ ଆମ୍ବ ପଣସ ଫରଗୁଜ ସବୁ ରକମ ଭେରାଇଟି ରହିଛି ଆଉ। ରଜରେ ଝିଅ ଘରୁ ଭାର ନେଇ ଗନେ ଆମ୍ବ ପଣସ କାହିଁ ନବା? ଗୋଟେ ଷ୍ଟ୍ରିପ ଭର୍ତ୍ତିକା ନେଇଯିବା।